ସାରା ପୃଥିବୀ ଏବେ ବିଷର ବଳୟରେ। ଘରେ ବାହାରେ ସବୁଠି ମଣିଷ ବିଷ ନେଉଛି ଓ ବିଷ ଛାଡୁଛି। ବାହାରେ ପ୍ରଦୂଷଣ, ଆଉ ଘରେ ବି ରକ୍ଷା ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ କହି ଯେତେ ଜଗିଲେ ବି ରୋଗ ଛାଡୁନି। ବାହାରର ତେଲ ମସଲା ଖାଦ୍ୟଠାରୁ ଦୂରେଇ ଘରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି ଲୋକେ। ଆମିଷ ଅପେକ୍ଷା ଏବେ ଅଧିକ ନିରାମିଷ ବା ପରିବା ଖାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରାକୃତିକ ଉପାୟରେ ଫଳୁଥିବା ପନିପରିବା ଶରୀରକୁ ଶକ୍ତି ସହ ଉତ୍ତମ ପୋଷକ ତତ୍ତ୍ୱ ଯୋଗାଇବା ଆଶାରେ ଲୋକେ ଚଢ଼ା ଦରରେ ସଜ ପରିବା ମଧ୍ୟ କିଣିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ବଜାରରୁ କିଣୁଥିବା ପରିବା ଶରୀର ପାଇଁ କେତେ ଭଲ, କେବେ କେହି ପ୍ରଶ୍ନ କରିନଥାନ୍ତି। ଗ୍ରାହକଙ୍କ ବିଶ୍ୱାସ ଥାଏ ଯେ ପନିପରିବାରୁ କେବଳ ଶରୀର ଉପଯୋଗୀ ଭିଟାମିନ୍ ହିଁ ମିଳିଥାଏ। ଯଦି ଆପଣ ମଧ୍ୟ ଏଭଳି ଚିନ୍ତା କରୁଥାନ୍ତି, ତେବେ ଭୁଲ ଭାବୁଛନ୍ତି। ଆଜିକାଲି ପନିପରିବାରେ ବହୁ ବିଷାକ୍ତ ରାସାୟନିକ ଦ୍ରବ୍ୟ ମିଶାଯାଉଛି, ଯାହା ଶରୀରକୁ ରୋଗଗ୍ରସ୍ତ କରିଥାଏ। ପରିବାକୁ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରଖିବାକୁ ଏବଂ ତାଜା ଦେଖାଯିବାକୁ ବ୍ୟବସାୟୀମାନେ ଏଥିରେ କ୍ଷତିକାରକ ରାସାୟନିକ ପଦାର୍ଥ ମିଶାଉଛନ୍ତି। ଖାଲି ସେତିକି ନୁହେଁ, ପରିବାର ଆକାର ବୃଦ୍ଧି କରିବାକୁ ମଧ୍ୟ ଅକ୍ସିଡୋସିନ୍ ଇଞ୍ଜେକ୍ସନ ବ୍ୟବହାର କରାଯାଉଛି। ଏହାଦ୍ୱାରା ମଣିଷ ଶରୀରର ହାଡ଼ ଦୁର୍ବଳ ହୋଇଯାଏ। ଆଉ ଏକଥା ଅଳ୍ପ ବହୁତ ସମସ୍ତେ ଜାଣିଥିବେ ଯେ କଦଳୀ ଓ ଆମ୍ବ ଭଳି ଫଳକୁ ଶୀଘ୍ର ପଚାଇବା ପାଇଁ କାର୍ବାଇଡ୍ର ପ୍ରୟୋଗ କରାଯାଉଛି। ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ସେହିଭଳି ଡାଳିମ୍ବ ଓ ତରଭୁଜକୁ ଲାଲ କରିବା ପାଇଁ ଏଥିରେ ନାଲି ରଙ୍ଗ ବ୍ୟବହାର କରାଯାଏ। ନିକଟରେ ଆମ ଓଡ଼ିଶାରେ ଲିଚୁରେ ଏଭଳି ରଙ୍ଗ ଦିଆଯାଉଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେହିଭଳି ହରଡ଼ ଡାଲିରେ ମିଶୁଛି ଶରୀରକୁ ଅପଙ୍ଗ କରିଦେଉଥିବା ଖେସାରୀ ଡାଲି। ହଳଦୀ ଓ ଅନ୍ୟ ମସଲାରେ କାଠଗୁଣ୍ଡ ମିଶୁଛି। କାଠଗୁଣ୍ଡ ଯକୃତକୁ ନଷ୍ଟ କରିଦିଏ। ସେହିପରି ଖାଇବା ତେଲରେ ମିଶୁଛି ପୋଡ଼ା ମୋବିଲ, ଯାହାକୁ ରିଫାଇନ୍ କରି ତେଲରେ ମିଶାଇ ଦିଆଯାଉଛି। ଆଉ ଏହି ଜିନିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅଚଳ କରିବା ସହ କ୍ୟାନ୍ସର ଭଳି ଭୟଙ୍କର ରୋଗ ସୃଷ୍ଟି କରେ। ସରକାରୀ ତଥ୍ୟ ଅନୁସାରେ ବଜାରରେ ମିଳୁଥିବା 64% ଖାଦ୍ୟରେ ଅପମିଶ୍ରଣ ହୋଇଥାଏ। କ୍ଷୀର, ପନିର, ଖୋଲାରେ ବିକ୍ରି ହେଉଥିବା ପରିବାରେ ଅଧିକ ଅପମିଶ୍ରଣ ହେବା ସମ୍ଭାବନା ରହିଥାଏ। ଅଜାଣତରେ ଏଭଳି ବିଷାକ୍ତ ଖାଦ୍ୟ ଖାଇ ରୋଗଗ୍ରସ୍ତ ହେଉଛନ୍ତି ଆମେ। ତେବେ ଆମେ ଚାହିଁଲେ ଏଭଳି ଅପମିଶ୍ରିତ ଫଳ ଓ ପନିପରିବାକୁ ପରୀକ୍ଷା କରିପାରିବା ଆଉ ରକ୍ଷା ପାଇପାରିବା ଏସବୁ ଜିନିଷରୁ। ସବୁଜ ପରିବାରେ ଅପମିଶ୍ରଣ ହୋଇଛି କି ନାହିଁ ଜାଣିବା ପାଇଁ ଏଭଳି କରନ୍ତୁ। ପରିବାକୁ ସବୁଜ ଓ ସତେଜ ରଖିବା ପାଇଁ ଏଥିରେ କ୍ଷତିକାରକ ମେଲାକାଟ ଗ୍ରୀନ୍ ନାମକ ରାସାୟନିକ ପଦାର୍ଥ ମିଶ୍ରଣ କରାଯାଏ। ମେଲାକାଟ ଗ୍ରୀନ୍ ଏକ କ୍ୟାନ୍ସର କାରକ ଦ୍ରବ୍ୟ। ପରିବାରେ ରଙ୍ଗର ବ୍ୟବହାର ହୋଇଛି କି ନାହିଁ ଜାଣିବା ପାଇଁ ବଜାରକୁ ଯିବାବେଳେ ସାଙ୍ଗରେ ଏକ କପଡ଼ାକୁ ଲିକ୍ୱିଡ ପାରାଫିନ୍ ମିଶାଇ ସାଙ୍ଗରେ ନିଅନ୍ତୁ। କୌଣସି ସବୁଜ ପରିବାରେ ରଙ୍ଗ ମିଶିଥିବା ନେଇ ସନ୍ଦେହ ହେଲେ ପାରାଫିନ୍ କପଡ଼ାକୁ ପରିବାରେ ଘଷନ୍ତୁ। ପରିବାରେ ରଙ୍ଗ ମିଶିଥିଲେ ତାହା କପଡ଼ାରେ ଲାଗିଯିବ। ଫଳରେ ଆପଣ ଅପମିଶ୍ରଣ ହୋଇଥିବା ଜାଣିପାରିବେ। ଏ ସମ୍ବନ୍ଧରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଖାଦ୍ୟ ସୁରକ୍ଷା ଅଧିନିୟମ 2006 ଅନୁସାରେ ପରିବା ବିକ୍ରେତାଙ୍କୁ 2 ଲକ୍ଷ ଟଙ୍କାର ଜରିମାନା ଓ ଆଜୀବନ କାରାଦଣ୍ଡ ହେବ। ସେହିଭଳି ଅଦିନରେ ଆମେ ଗ୍ରୀନ୍ ମଟର ବ୍ୟବହାର କରିବାକୁ ପ୍ରାୟତଃ ବଜାରରୁ ଫ୍ରୋଜେନ୍ ମଟର ଆଣି ଫ୍ରିଜରେ ରଖି ପରେ ଖାଉଛେ। ଏହି ଗ୍ରୀନ୍ ମଟରରେ ମାଲାକାଇଡ୍ ଗ୍ରୀନ୍ ନାମକ ଏକ ରାସାୟନିକ ପଦାର୍ଥ ମିଶାଯାଇଥାଏ, ଯାହା ଅଲସର, ଟ୍ୟୁମର ଭଳି ପେଟ ସମ୍ବନ୍ଧୀୟ ଗମ୍ଭୀର ରୋଗ ସୃଷ୍ଟି କରେ। ଗ୍ରୀନ୍ ମଟରରେ ଅପମିଶ୍ରଣ ହୋଇଛି କି ନାହିଁ ଜାଣିବା ପାଇଁ କିଛି ମଟର ନେଇ ଅଧ ଘଣ୍ଟା ପାଇଁ ପାଣିରେ ଭିଜାଇ ଦିଅନ୍ତୁ। ଯଦି ପାଣିର ରଙ୍ଗ ସବୁଜ ହୋଇଯିବ, ତ ଜାଣିବେ ଆପଣ କିଣିଥିବା ମଟରରେ ଅପମିଶ୍ରଣ ହୋଇଛି। କୁହାଯାଏ ଯେ ପ୍ରତିଦିନ ଗୋଟିଏ ସେଓ ଖାଇବା ଦ୍ୱାରା ବ୍ୟକ୍ତି ସମ୍ପୂର୍ଣ୍ଣ ରୋଗମୁକ୍ତ ରହିଥାଏ। ତେବେ ଆପଣ ଜାଣିଛନ୍ତି କି ବଜାରରେ ମିଳୁଥିବା ପଲିସ ସେଓ ଶରୀର ପାଇଁ କେତେ କ୍ଷତିକାରକ? ସେଓକୁ ପଲିସ କରିବା ପାଇଁ ମହମର ବ୍ୟବହାର କରାଯାଇଥାଏ। ସେଓରେ ମହମର ଆସ୍ତରଣ ଦିଆଯାଇଛି କି ନାହିଁ ଜାଣିବା ପାଇଁ ଏକ ବ୍ଲେଡ୍ କିମ୍ବା ଛୁରୀ ନିଅନ୍ତୁ। ସେଥିରେ ସେଓର ଉପର ଅଂଶକୁ ଧୀରେ ଧୀରେ ରାମ୍ପିବା ଆରମ୍ଭ କରନ୍ତୁ। ଯଦି ଧଳା ରଙ୍ଗର ଚୋପା ଭଳି ବାହାରେ, ତେବେ ସେଓ ଉପରେ ମହମ ଲାଗିଥିବା ସ୍ପଷ୍ଟ ହୋଇଯିବ। ଅବଶ୍ୟ ଏହି ଆସ୍ତରଣକୁ ସଫା କରିବା ପରେ ଆପଣ ସେଓ ଖାଇପାରିବେ। ଫ୍ରିଜରେ ପରିବା ରଖିବା ପୂର୍ବରୁ ଏହାକୁ ଭିନେଗାରରେ ଧୁଅନ୍ତୁ। ଏହାଦ୍ୱାରା ଏଥିରେ ଥିବା ବିଷାକ୍ତ ଜିନିଷ ପରିଷ୍କାର ହୋଇଯିବ। ଏଭଳି ଅପମିଶ୍ରଣରୁ ବର୍ତ୍ତିବା ପାଇଁ କେବଳ ଋତୁଭିତ୍ତିକ ଫଳ ଖାଆନ୍ତୁ। ଅନ୍ୟ ହାଇବ୍ରିଡ୍ ପରିବା ଖାଆନ୍ତୁ ନାହିଁ। ଯଦି ପାରୁଛନ୍ତି, ନିଜ ଛାତ ଉପରେ କିମ୍ବା ବଗିଚାରେ ପରିବା ଗଛ ଲଗାନ୍ତୁ। ଆଉ କୌଣସି ଦୋକାନୀ ଏପରି ଅପମିଶ୍ରଣ କରୁଥିବା ଜାଣିବାକୁ ପାଇଲେ ତୁରନ୍ତ ଅଭିଯୋଗ କରନ୍ତୁ। ଆପଣଙ୍କର ଏହି ଛୋଟ ସାହାଯ୍ୟ କିନ୍ତୁ ଅନେକ ଜୀବନ ବଞ୍ଚାଇ ପାରିବ। ଏଭଳି ଅପମିଶ୍ରଣରୁ ନିଜେ ମୁକ୍ତ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। Bureau report, K news Odisha.